ନମସ୍କାର, ଜୁନୁସ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବର ଗୋଟିଏ ଛୋଟିଆ ରେସିପି। ରେସିପିଟି ହେଉଛି କଞ୍ଚା ଆମ୍ବ ଚଟଣି। ଏହା କମ୍ ସମୟ ମଧ୍ୟରେ ଆଉ କମ୍ ଜିନିଷକୁ ନେଇ ହୋଇଯାଇଥାଏ। ଏହା ଖାଇବାକୁ ମଧ୍ୟ ବହୁତ ଚଟପଟା ହୋଇଥାଏ। ଏହାକୁ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ତାହେଲେ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମ୍ବ ଚଟଣି ବନେଇବା ପାଇଁ ମୁଁ ଏଠି ଗୋଟିଏ କଞ୍ଚା ଆମ୍ବର ଟାକୁଆକୁ ବାହାର କରି ଛୋଟ ଛୋଟ କରି କାଟି ନେଇଛି। ମୁଁ ଏଠି ଅଳ୍ପ କିଛି ଧନିଆ ପତ୍ରକୁ ନେଇଛି, ଖଣ୍ଡେ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି, ଅଳ୍ପ ଟିକେ ରସୁଣକୁ ନେଇଛି, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ନେଇଛି। ମୁଁ ଏଠି କିଛି ଲୁଣ ରଖିଛି ଆଉ କିଛି ଚିନିକୁ ମଧ୍ୟ ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ କାଟି ରଖିଥିବା କଞ୍ଚା ଆମ୍ବକୁ ଦେଇଦେବା। ରଖିଥିବା କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେବା। ଶୁଖିଲା ଲଙ୍କା ଦେବା ଦ୍ୱାରା ଆମର ଚଟଣି ଟିକେ କଲରଫୁଲ୍ ଦେଖାଯାଇଥାଏ। ଏବେ ଆମେ ରସୁଣକୁ ମଧ୍ୟ ଆଡ଼୍ କରିନେବା। ଅଦାକୁ ଦେଇଦେଲି। ଏବେ ମୁଁ ରଖିଥିବା ଧନିଆ ପତ୍ରକୁ ମଧ୍ୟ ଦେଇଦେଲି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ରଖିଥିବା ଚିନିରୁ ମୁଁ ଏଠି ଗୋଟେ ଚାମଚ ଚିନିକୁ ଆଡ଼୍ କରିବି, କାହିଁକିନା ମୋତେ ଏଠି ଚଟଣି ବେଶୀ ମିଠା ଦରକାର ନାହିଁ। ଟିକେ ଚଟପଟା, ଟିକେ ଖଟା ମିଠା ଚଟଣି ମୋତେ ଦରକାର। ଆଉ ଆମକୁ ଚଟଣିରେ କିଛି ପାଣି ଦେବାର ନାହିଁ। ମୁଁ ଏଠି ବିନା ପାଣି ଦେଇକି ଏଠି ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଆଉ ଟିକେ ଖଦଡ଼ିଆ ଖଦଡ଼ିଆ ଥାଇକି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଆମର ଚଟଣିଟା ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ଆମର ଚଟଣି କେତେ ଟେଷ୍ଟି ଦେଖାଯାଉଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।